କଥା କ'ଣ କହିବେ, କେମିତି ଚାଲିଛି ବର୍ତ୍ତମାନ ଭସାଣି? ବର୍ତ୍ତମାନ ଭସାଣି ବଡ଼ ସୁରୁଖୁରୁରେ ଚାଲିଛି। ଆମେ ଖୁସିରେ ଖୁସିରେ ମାଆଙ୍କୁ ବିଦାୟ ଦେଉଛୁ, ଆର ବର୍ଷ ଯେମିତି ଖୁସିରେ ଖୁସିରେ ମାଆ ଆସୁ। ଏ ବର୍ଷ ବାତ୍ୟା ଦାନା ଯୋଗୁଁ ଟିକେ ପୂଜା ଫିକା ପଡ଼ିଗଲା ଆଜ୍ଞା, ଆଉ ବାକି ସବୁ ଠିକ୍ଠାକ୍ ଅଛି। ଆପଣଙ୍କ ପୂଜା ବଜାର ପକ୍ଷରୁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି ଚଳିତ ଥର? ଏହିସବୁ ଆୟୋଜନ କରାଯାଇଛି, ଆପଣ ଯେଉଁଟା ଦେଖିଲେ କେମିତି ଲାଗୁଛି ଆପଣ ଆଜି ଗଜଲକ୍ଷ୍ମୀ ତ ପ୍ରସିଦ୍ଧ ଆଉ ଢେଙ୍କାନାଳରେ ପୁରା ପ୍ରସିଦ୍ଧ, ପୁରା ଏମୁଣ୍ଡ ଏମୁଣ୍ଡ ଚଉତିରିଶ ଆଣ୍ଡ ମେଢ଼ ଅଛି, ଭଲରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ଆମର ହେଉଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଇଏ ରହିଛି ଲକ୍ଷ୍ମୀ ବଜାର, ଯେଉଁ ପୂଜା ପ୍ରତିଷ୍ଠାନ ତା'ର ମେଢ଼ ବର୍ତ୍ତମାନ ଆସି ଜେଲ୍ ନିକଟରେ ପହଞ୍ଚିଗଲାଣି। ଯାହା ରହିଥାଏ ପରମ୍ପରା ରହିଥାଏ, ପ୍ରଥମେ ମୀନା ବଜାର ଯେଉଁ ମୌଡ଼ମଣି ରହିଥାଏ ସେ ମେଢ଼ ଯାଇଥାନ୍ତି, ଏବଂ ବର୍ତ୍ତମାନ ଦେଖିପାରୁଥିବେ ଲକ୍ଷ୍ମୀ ବଜାର ମେଢ଼ ଆସି ପହଞ୍ଚିଗଲାଣି। କ'ଣ କହିବେ ଆପଣଙ୍କ ବଜାର ବର୍ତ୍ତମାନ ଆସିକି ଭସାଣି ଉତ୍ସବରେ ସାମିଲ ହୋଇଛି, କ'ଣ କ'ଣ ସବୁ ଚଳିତ ବର୍ଷ କରାଯାଇଛି ଭସାଣି ଉତ୍ସବ? ଦେଖନ୍ତୁ, ଲକ୍ଷ୍ମୀ ବଜାର ପୂଜା କମିଟି ପ୍ରତି ବର୍ଷ କିଛିଟା ନୂଆ ଢଙ୍ଗରେ କରିବ। ଏଇ ବର୍ଷ ବଜେଟ୍ ଆମର 7 ଲକ୍ଷରୁ ପାଖାପାଖି 10 ଲକ୍ଷ ପର୍ଯ୍ୟନ୍ତ, ଆଉ ଘଣ୍ଟ ବାଜା, ଦୁଲଦୁଲ ବାଜା, ଆଉ ଯେଉଁ ମହାଦେବଙ୍କର ଗୋଟେ ହେଇଛି ଆମର ଇଏ ଆଦିୟୋଗୀର ଯେଉଁ ତାଣ୍ଡବ ନୃତ୍ୟ, ତାକୁ ଦେଖିବେ ଆପଣ। ରୂପା ମେଢ଼କୁ ମାଆଙ୍କର ସୁନା ସବୁ ହେଇଛି, କିଛି ଅଲଗା ଢଙ୍ଗରେ ଲକ୍ଷ୍ମୀ ବଜାର କରେ। ଆଉ ଦେଖିବେ ବର୍ଷାର କିଛି ପ୍ରଭାବ ନାହିଁ, ଯେଉଁ ବାତ୍ୟା ଦାନା ଆସିଥିଲା ମାଆ ଲକ୍ଷ୍ମୀଙ୍କ ଦୟାରୁ ସବୁକିଛି ବନ୍ଦ ହେଇଯାଇଛି। ପୂଜାପୂଜି ଏଇ ବର୍ଷ ଚଳିତ ବର୍ଷ ବହୁତ ଭଲରେ ହେବ। କେମିତି ବର୍ତ୍ତମାନ ଆପଣ ଭସାଣି ଉତ୍ସବକୁ ଦେଖୁଛନ୍ତି ଢେଙ୍କାନାଳରେ କେମିତି ଚାଲିଛି ଭସାଣି ଉତ୍ସବ? ଭସାଣି ଉତ୍ସବ ମଝିରେ ସମସ୍ତେ 2 ଦିନ ତଳେ ଯେଉଁ ବର୍ଷା ପାଗ ହୋଇଗଲା ସମସ୍ତେ ଭାବିଲେ ବୋଧେ ହେବ, କିନ୍ତୁ ଯାହା ହଉ ମାଆଙ୍କ ଦୟାରୁ ବର୍ତ୍ତମାନ ଭଲ ପାଗ ଅଛି, ଅନୁକୂଳ ପାଗ ଅଛି। ଭସାଣି ଉତ୍ସବ ରହୁଛି ମାଆଙ୍କର ବିଦାୟର ସମୟ, ମାଆଙ୍କୁ ବିଦାୟ ଦେଉଛେ, କିନ୍ତୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇ କ'ଣ ନା ମାଆଙ୍କର ବିଦାୟ ଦିଆଯିବ, ଆଉ ପୁଣି ବର୍ଷକୁ ଅପେକ୍ଷା ତେବେ ଏଇ ଜାକଜମକର ସହିତ ହେଉଛି। ଯାହା ଆଶା କରାଯାଉଥିଲା ବର୍ଷା ତର ହେବ, କିନ୍ତୁ ଦିନେ 2 ଦିନ ହେଲା, କିନ୍ତୁ ବର୍ତ୍ତମାନ ଭଲ ପାଗ ଥିବାରୁ ସମସ୍ତଙ୍କ ଭିତରେ ଆନନ୍ଦ ଉତ୍ସାହ ଦେଖାଦେଇଛି। ପୂର୍ବ ବର୍ଷ ଭସାଣି ଅପେକ୍ଷା ଚଳିତ ବର୍ଷ ଯେଉଁ ଭସାଣି କରାଯାଉଛି କେମିତି ଲାଗୁଛି ଆପଣ? ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ମାନେ ସବୁ ଲକ୍ଷ୍ମୀ ମୂର୍ତ୍ତି ବହୁତ ଯାଉଛି, ଖୁସି ଲାଗୁଛି କି ସୁନ୍ଦର ଭାବରେ ଲାଇନ୍ ହେଇକି ଯାଉଛି, କୌଣସି ବିଶୃଙ୍ଖଳା ହେଉନି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦରେ ସବୁ ଯାଉଛି। ଭାବରେ ଆପଣ ଦେଖିପାରୁଥିବେ ଇଏ ଚିତ୍ର ରହିଥିଲା ଯେ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନର ଚିତ୍ର ବର୍ତ୍ତମାନ ଇଏ ରହିଛି। ବର୍ତ୍ତମାନ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ କରାଯିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଭସାଣି ଉତ୍ସବରେ ମୋଟ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଇଏ ମେଢ଼ ରହିଛି, ଦେଖନ୍ତୁ ଲକ୍ଷ୍ମୀ ବଜାର ମେଢ଼ ରହିଛି। ପ୍ରଥମେ ଯେହେତୁ ମୀନା ବଜାର ମେଢ଼ ଆସିଲାଣି, ପ୍ରଥମେ ଯାଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରବାର ଚୌକ ଏବଂ ପରେ ଲକ୍ଷ୍ମୀ ବଜାର ମେଢ଼ ରହିଥାଏ। ଲକ୍ଷ୍ମୀ ବଜାର ଯେହେତୁ ଗତ ବର୍ଷ 75 ବର୍ଷ ପୂର୍ତ୍ତି ପାଳନ କରିଥିଲା, ତେଣୁକରି ଗତ ବର୍ଷ ତାଙ୍କର ଏକ ଚାନ୍ଦିର ମେଢ଼ କରାଯାଇଥିଲା ଏବଂ ମାଆଙ୍କର ମଧ୍ୟ ସୁନା ମୁକୁଟ କରାଯାଇଛି। ଯଦି ଦେଖିବା ତେବେ ଯେତେବେଳେ 11 ଦିନ ଧରି ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ଏବଂ ଉଦ୍ଦୀପନା ଭରି ରହିଥାଏ। ତେଣୁକରି ଦେଖନ୍ତୁ ଆଜି ଯେହେତୁ ମାଆଙ୍କୁ ବିଦାୟ ଦିଆଯାଉଛି, ତେଣୁକରି କିଛି ଲୋକଙ୍କ ମଧ୍ୟରେ ମଧ୍ୟ ଦୁଃଖ ମଧ୍ୟ ଦେଖିବାକୁ ମିଳୁଛି ଯେ ଆଜି ଯେହେତୁ ମାଆ ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ପୁଣି ମାଆ ଆସିବେ ଏବଂ ମାଆଙ୍କର ପୂଜା କରାଯିବ। ଆମେ ଆଶା କରିବା ଯେ ଯେଉଁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରହିଥିଲା, ତା'ର ଯେଉଁ ଭସାଣି ଉତ୍ସବ ରହିଛି, ତାହା ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ସମାପନ ହୋଇପାରିବ ଯଦି କହିବା, ତେବେ ଯେଉଁ ମିଳିତ ବଜାର ପୂଜା କମିଟିର ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।